ହ୍ୟାଲୋ ଫ୍ରେଣ୍ଡସ୍, ଅନୁଭବ ଠାରୁ ଅଲଗା ହେବା ପରେ ଏବେ ଗାଁରେ ବୁଲି ଲୋକ ଆଉ ଛୋଟ ପିଲାଙ୍କୁ ଫଳ ଖାଇବା ଦେଉଥିବାର ନଜର ଆସିଛି। ଗାଁର ପରିବେଶ ତାଙ୍କୁ ବହୁତ ଭଲ ଲାଗେ, ସେଥିଲାଗି ଗାଁ ଗାଁ ବୁଲି ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ସହରର ଜାକଜମକକୁ ଛାଡ଼ି ଗାଁରେ ରହୁଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ଜାଣିଥିବେ, ଅନୁଭବ ଏବଂ ବର୍ଷାର ବାହାଘର ହୋଇଥିଲା ଆଉ କୌଣସି କାରଣରୁ ସେମାନେ ପରସ୍ପର ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାହେଲେ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ବର୍ଷା ଅନୁଭବଙ୍କ ଘରେ ରହିପାରିବେ ନାହିଁ ଆଉ ବାହାରେ ଗୋଟେ ଭଡ଼ା ଘରେ ରହିବାକୁ ପଡ଼ିବ ଆଉ ସବୁ ଖର୍ଚ୍ଚ ଅନୁଭବଙ୍କୁ ବହନ କରିବାକୁ ପଡ଼ିବ ଏବଂ ମାସିକ 30,000 ଟଙ୍କା ବର୍ଷାକୁ ଦେବାକୁ ପଡ଼ିବ। ଏବେ ବର୍ଷା ଗାଁ ଗାଁ ବୁଲି ଲୋକମାନଙ୍କର ଦୁଃଖ ସୁଖରେ ସାମିଲ ହେବାର ନଜର ଆସିଛନ୍ତି ଆଉ ଛୋଟ ଛୁଆଙ୍କୁ ଖୁଆଇ ଦେଉଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ବର୍ଷା ଅନୁଭବଙ୍କ ଠାରୁ ଅଲଗା ହେବା ପରେ ସୋସିଆଲ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ବର୍ଷା ଏକାଠି ବହୁତ ସିନେମାରେ ଅଭିନୟ କରିଥିଲେ। 2010 ମସିହାରୁ ପରସ୍ପର ଠାରୁ ଦୁହେଁ ଦୁହେଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। 2014ରେ ବାହା ହୋଇଥିଲେ। ବର୍ଷା ପ୍ରିୟଦର୍ଶିନୀ ମାତ୍ର 17 ବର୍ଷ ବୟସରେ 2002 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଏବେ ବର୍ଷାଙ୍କୁ ପ୍ରାୟ 29 ବର୍ଷ ହୋଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।